অ'কে নিষ্ঠা মডেল আনিবা ডেৰী নিশ্চিন্ত ভাৱে মু আডমিট কৰোঁ এতিয়া বি ডেৰী হৈ আজি আপোন এই মোক বহুত অসুস্থ ঠিপাই আপোনালোক জিছ লেখা হ'ল আৰু আপোনালোকে পহঁচাইপৰাই ডেৰী হ'ল কিন্তু এই ভিডিঅ'টো দূটি মডেল আনিছি মই আপোনাক নোট অ'কে মডেল ছেভেন মডেল এইট দুইটি নোট আনি আপোনাৰ দেখি পাৰিব তা ৰ মডেল ছেভেন নোট আপুনি মডেল এইট নোট আপোনাৰ দেখি পাৰিব এই নোটছৰ পি ডি এফ আপোনাক দেৱি যোনকে আপোনাৰ টেলিগ্ৰাম গ্ৰুপ পাৰিব আপোনাক ক' কৰিব হ'ব ন প্লে ষ্ট'ৰ প্ৰথমে আপোনালোকৰ টেলিগ্ৰাম গ্ৰুপ টেলিগ্ৰাম গোটেই আপুনি আপোনাৰ ডাউনলোড কৰি ৰেজিষ্টৰ কৰি নি যে কোনো ভিডিঅ'ক আছে আমি ডেছক্ৰিপচন আমি পাইপাৰিব নহ'লে আপোনাৰ আম এব চেচনক যাবি যদি সেইবোৰ আপোনাক টেনিগ্ৰামৰ লিংক পাৰিব জইন হৈ পাৰিব এই বিদ্যালয় ভিত্তিক মান নিৰ্ধাৰণৰ উদ্দেশ্য ক'ম ଉଦ୍ଦେଶ୍ୟ ଆଉ ଗୁରୁତ୍ୱକୁ ବୁଝିବା ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ସହିତ ପରିଚିତ ହେବା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ସମନ୍ୱିତ କରିବା ବିଭିନ୍ନ ବିଷୟରେ ମାନ ନିର୍ଦ୍ଧାରଣ ପାଇଁ ପରିସ୍ଥିତି ଆଧାରିତ ଉଦାହରଣ ସୃଷ୍ଟି କରିବା ଏ ରହିଛି ଉଦ୍ଦେଶ୍ୟ ତା'ପରେ ବିଷୟବସ୍ତୁ ରୂପରେଖ ବିଷୟବସ୍ତୁ ରୂପରେଖ କ'ଣ ନା ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ଉତ୍ପତ୍ତି ଓ ଗୁରୁତ୍ୱ ମାନ ନିର୍ଦ୍ଧାରଣ ପାଇଁ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ସହ ପରିଚିତ ହେବା ଶିକ୍ଷଣ ପ୍ରକ୍ରିୟା ସହ ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ସମୁନ୍ନିତକରଣ କରିବା ବିଭିନ୍ନ ବିଷୟରେ ପରିସ୍ଥିତି ଆଧାରିତ ଉଦାହରଣ ପ୍ରସ୍ତୁତ କରିବା ଦଳଗତ ଶିକ୍ଷଣ ମାନ ନିର୍ଦ୍ଧାରଣ ଦଳଗତ ଶିକ୍ଷଣ ଯେଉଁ ରହିଛି ବ୍ୟକ୍ତିଗତ ଶିକ୍ଷଣ ମାନ ନିର୍ଦ୍ଧାରଣ ରୁବ୍ରିକ୍ ସହପାଠୀଙ୍କ ସହ ଦ୍ୱାରା ମାନ ନିର୍ଦ୍ଧାରଣ ସ୍ୱମାନ ନିର୍ଦ୍ଧାରଣ ଏବଂ ପୋର୍ଟପୋଲିଓ ଲିଖିତ ପରୀକ୍ଷଣ ଏସବୁ ଦ୍ୱାରା ଆମେ ଗୋଟିଏ ପିଲାକୁ ଏଭାଇଲେଟ୍ କରିପାରିବା ଲିପିବଦ୍ଧକରଣ ଆଉ ବିବରଣୀ ଲେଖନ ଓକେ ଯାହାଦ୍ୱାରା ଏଇଟା ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବା ଆମ ପାଖରେ ତ ବିଦ୍ୟାଳୟ ଭିତ୍ତିରେ ମାଧ୍ୟମ କିପରି କରିବା ସ୍କୁଲ ବେସ୍ଡ୍ ଆକ୍ଟିଭିଟି ଯେଉଁ ମାଧ୍ୟମରେ କରିବା ଏଠି ଆପଣ ସବୁ ଦିଆଯାଇଛି ଯେଉଁ ଦକ୍ଷତା ଗୁଡ଼ିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ନିର୍ଦ୍ଦିଷ୍ଟ ଭାବେ ଫଳାଫଳ ଭାବରେ ସୂଚିତ ହୋଇଛି ସାମଗ୍ରିକ ଭାବରେ ସୁସ୍ଥ ସେଗୁଡ଼ିକୁ ହାସଲ କରିବାରେ ସହାୟତା କରିବାକୁ ମାନ୍ୟ ଧରଣ କୁହାଯାଏ ତେବେ ଶିକ୍ଷା ଦର୍ଶନର ବ୍ୟାପକ ଦିଗ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ମାଧ୍ୟମରେ ଶିକ୍ଷାଦାନ ପ୍ରକ୍ରିୟା ସହିତ ମାନ ନିର୍ଦ୍ଧାରଣ ଦୃଢ଼ ଭାବରେ ସମ୍ପୃକ୍ତ ହୋଇ ରହିଛି ଶିକ୍ଷାର୍ଥୀମାନଙ୍କ ମାନ ନିର୍ଦ୍ଧାରଣ ବିଦ୍ୟାଳୟର ଶିକ୍ଷକଙ୍କ ଦ୍ୱାରା କରାଯାଇପାରିବ ବୈଶିଷ୍ଟ୍ୟ କ'ଣ ରହିଛି ଆପଣ ଦେଖନ୍ତୁ ବୈଶିଷ୍ଟ୍ୟ କ'ଣ ନା ଶିକ୍ଷାଦାନ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣକୁ ସମନ୍ୱିତ କରିବା ଓ ଶିଶୁକେନ୍ଦ୍ରିକ ଓ ଶିକ୍ଷଣ କାର୍ଯ୍ୟଭିତ୍ତିକ ଶୈକ୍ଷିକ ଶାସ୍ତ୍ର ଓକେ ତ ପାଠ ଘୋଷି ମନେ ରଖିବା ଯେଉଁ ପଦ୍ଧତି ରହିଛି ତା ଉପରେ ତାକୁ ଛାଡ଼ି ବିକାଶ ଉପରେ ଗୁରୁତ୍ୱ ଦେବା ଏବଂ ମାନ ନିର୍ଦ୍ଧାରଣ ପରିସରକୁ ବ୍ୟାପକ କରିବା ଭୟ ଶୂନ୍ୟ ଚାପମୁକ୍ତ ଅଂଶଗ୍ରହଣକୁ ବୃଦ୍ଧି କରିବା ଉପଲବ୍ଧି ମୂଲ୍ୟାୟନ ଅପେକ୍ଷା ଶିକ୍ଷଣର ମାନ ନିର୍ଦ୍ଧାରଣ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ଏବଂ ଶିକ୍ଷଣର ମାନ ନିର୍ଦ୍ଧାରଣ ଗୁରୁତ୍ୱ ଦେବା ଶିକ୍ଷକଙ୍କ ଉପରେ ବ୍ୟବସ୍ଥା ଉପରେ ପୁନର୍ବିଶ୍ୱାସ ସ୍ଥାପନ କରିବା ଓ ପିଲାମାନଙ୍କ ଉପରେ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ କ'ଣ ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟଦକ୍ଷତା ବିଷୟରେ ପ୍ରାସଙ୍ଗିକ ସୂଚନା ସଂଗ୍ରହ କରିବା କିମ୍ବା ସେମାନଙ୍କ ଶିକ୍ଷଣ ପ୍ରକ୍ରିୟା ବିଷୟରେ ବିଚାର କରିବାକୁ ଶିକ୍ଷାର୍ଥୀଙ୍କୁ ଆଗ୍ରହ ନିର୍ଣ୍ଣୟ କରିବା মান মানদী ধারণকোটি শ্রেণী ব্যক্ত করা কোণ না শিক্ষণ শিক্ষণপ্রাই মান নির্ধারণ শিক্ষণ সহিত মান নির্ধারণ এবং আছে শিক্ষণ র মান নির্ধারণ ওকে তো এটা যা যা পয়েন্টস অনেক আপনার দেখিনেবে ମାନ ନିର୍ଦ୍ଧାରଣ ଶିକ୍ଷାଦାନ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ସେମାନଙ୍କୁ ନିଜ କାର୍ଯ୍ୟକୁ ଚିନ୍ତନ କରିବା କିଭଳି କାର୍ଯ୍ୟ ସେମାନେ କରିବେ ଏବଂ ସାମଗ୍ରିକ ଏବଂ ନିରପେକ୍ଷ ପାଇଁ ପିଲାମାନଙ୍କ ଭିତରେ ବାହାରେ ଅଂଶଗ୍ରହଣ କରୁଥିବା କାର୍ଯ୍ୟରୁ ଭିନ୍ନ ମାଧ୍ୟମରେ ବହୁବିଧ ତଥ୍ୟ ସଂଗ୍ରହ କରିବାର ମାଧ୍ୟମ ତ ଏସବୁ ରହିଛି ଏବଂ ଶିକ୍ଷଣ ସହିତ ମାନି ଧାରଣ କ'ଣ ନା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ କାର୍ଯ୍ୟରେ ବିଶ୍ଳେଷଣ କରିବା ଚିନ୍ତନ କରିବା ସେମାନଙ୍କର ସବଳତା ଦୁର୍ବଳତାକୁ ଚିହ୍ନଟ କରିବା ଏସବୁ ରହିଛି ଏବଂ ଶିକ୍ଷଣ ସହିତ ମାନିଧାରଣ ଶିକ୍ଷାର୍ଥୀର ଆତ୍ମବିଶ୍ୱାସକୁ ବଢ଼ାଇଥାଏ ଏବଂ ଆଜୀବନ ଶିକ୍ଷା ପାଇଁ ଦକ୍ଷତାର ସାହାଯ୍ୟ କରେ ଏହା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ଘଟିଥାଏ ତ ଶିକ୍ଷଣର ମାନଧଧାରଣ କ'ଣ ଏହା ଚିହ୍ନଟ ହୋଇଥିବା ପାଠ୍ୟକ୍ରମ ଲକ୍ଷ୍ୟ ଉଦ୍ଦେଶ୍ୟ ଆଧାରରେ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ପ୍ରକ୍ରିୟାକୁ ବିନ୍ଦୁ ରୂପେ ବ୍ୟବହାର କରିଥାଏ ଏହା ଶିକ୍ଷାର୍ଥୀର ଶିକ୍ଷଣ ସାମଗ୍ରୀକ ତଥ୍ୟ ପ୍ରଦାନ କରିବା ସହିତ ପାଠ୍ୟକ୍ରମ ସମସ୍ତ ଦିଗରେ ଉଦ୍ଦେଶ୍ୟ ବିଭିନ୍ନ କୌଶଳ ଆଗ୍ରହ ମନୋବୃତ୍ତି ଅଭିପ୍ରେରଣାକୁ ଅନ୍ତର୍ଭୁକ୍ତ କରିଥାଏ ବିଦ୍ୟାଳୟ ମାନି ଧାରଣ କ'ଣ ନା ଦେଖନ୍ତୁ ସ୍ୱମାନଧାରଣ ଏହା ଶିକ୍ଷାର୍ଥୀମାନେ ନିଜେ କରନ୍ତି ଏହା ଶିକ୍ଷାର୍ଥୀମାନଙ୍କର ଏକ ଗଭୀର ଅଂଶଗ୍ରହଣକୁ ଅନ୍ତର୍ଭୁକ୍ତ କରେ ଓକେ ସହପାଠିତର ମାନି ଧାରଣ କ'ଣ ସହପାଠୀମାନଙ୍କ ମାନ ନିର୍ଦ୍ଧାରଣରେ ଶିକ୍ଷାର୍ଥୀମାନେ ପରସ୍ପର ମାନ ନିର୍ଦ୍ଧାରଣ କରନ୍ତି ଏବଂ ଯାହାଦ୍ୱାରା ସେମାନେ କିପରି ଅଗ୍ରଗତି କରୁଛନ୍ତି ତାହା ଜଣାପଡ଼ିଥାଏ ତ ଦଳଗତ ମାନ ନିର୍ଦ୍ଧାରଣ ରହିଛି ଏବଂ ପୋର୍ଟପୋଲିଓ ମାନ୍ୟ ରହିଛି ରୁବ୍ରିକ୍ସ କ'ଣ ରୁବ୍ରିକ୍ସ ହେଉଛି ଗୋଟିଏ ମାନଦଣ୍ଡ ଯାହାକି ସାମଗ୍ରୀକ ସେଟ୍ ଏହା ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ସମ୍ପର୍କରେ ମାନ ନିର୍ଦ୍ଧାରଣ କରିବା ପାଇଁ ବ୍ୟବହାର କରିଥାନ୍ତି କାର୍ଯ୍ୟ ସମ୍ପାଦନ ଓ ମାନ ନିର୍ଦ୍ଧାରଣ ପାଇଁ ମାନଦଣ୍ଡରେ ଏକ ସଂକ୍ଷିପ୍ତ ବିବରଣୀ ରୁବ୍ରିକ୍ସ ପ୍ରସ୍ତୁତ କରିଥାଏ এ নমনীয় ও উপযোজন ওকে তো রুব্রিক্স দুই প্রকার কামগ্রিক্ রুব্রিক্স এবং বিশেষণাত্মক রুব্রিক্স ওকে তো সামগ্রিক রুব্রিক্স এর আমি গুরুত্বক বিভাকরণ করে নাই কিন্তু বিশেষণাৎক রুব্রিক্সে আমি কার্য দক্ষতার স্তর আধারে গুরুত্ব দিয়ে যায় তো পোর্ট পোলিও কোথাও কৃতি কণ ନା ପୋର୍ଟ ପୋଲିଓ ହେଉଛି ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ପିଲାଙ୍କର ସମ୍ପାଦନ କରିଥିବା ସମସ୍ତ କାର୍ଯ୍ୟ ସଂଗ୍ରହ ସମାର ହେଉଛି ପୋର୍ଟ ପୋଲିଓ କ'ଣ କ'ଣ ସେମାନେ ସଂଗ୍ରହ କରିଛନ୍ତି କାର୍ଯ୍ୟପର୍ଦ୍ଦ ପ୍ରକଳ୍ପ ସୃଜନାତ୍ମକ ଲେଖନ ଚିତ୍ର ଚିତ୍ରାଙ୍କନ ନ୍ୟସ୍ତକାର୍ଯ୍ୟ ପରୀକ୍ଷଣ ସମସ୍ତ ରହିଛି ପୋର୍ଟ ପୋଲିଓ ଦ୍ଵାରା ଶିକ୍ଷାର୍ଥୀମାନେ ଶିକ୍ଷଣ ପ୍ରକ୍ରିୟା ଓ ମାନ ନିର୍ଦ୍ଧାରଣରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି ଏବଂ ଲିଖିତ ପରୀକ୍ଷଣ ଲିଖିତ ପରୀକ୍ଷଣ କ'ଣ ନା ସାଧାରଣତଃ ଲିଖିତ ପରୀକ୍ଷଣ କାଗଜ କଲମ ପରୀକ୍ଷଣ ଭାବେ ପରିଚିତ শিক্ষার্থী মান বৌদ্ধিক দিক মান নির্ধারণপ্রাই বহুল মাত্রে ব্যবহার করা যায় নিশ্চিত ভাবে বিশ্বসনীয় সাধন অটে এই মান নির্ধারণ প্রক্রিয়া ভিত্তিক শিক্ষার্থীপ্রে চাপমুক্ত পর সৃষ্টি করে থাকে ফলে শিক্ষার্থী শিক্ষণ ফলাফল হাসল করেপারে তো নেক্সট আমি যদি দেখা সারাংশ আপনি এই ডায়গ্রাম আনিপারে বিদ্যালয় ভিত্তিক মান নির্ধারণ মান নির্ধারণ সাধনা এবং এসবিআই উদ্দেশ্য ମାନଧରଣର କ'ଣ କୁହାଯାଏ ଏବଂ ତାର କ'ଣ କିଏ କିପରି ହୁଏ ଓକେ ତ ଏଇଥିଲା ମଡ଼ୁଲ୍ ସେଭେନ୍ର କମ୍ପ୍ଲିଟ୍ ନୋଟ୍ ଓକେ ମଡ଼ୁଲ୍ ଏଇଟ୍ ନୋଟ୍କୁ ଯିବା ବର୍ତ୍ତମାନ ଆମେ ଏଇଟା ଦେଖନ୍ତୁ ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର ମଡ଼ୁଲ୍ ନମ୍ବର ଏଇଟ୍ ଓକେ ତ ଏଠି ଆପଣ ଦେଖିପାରିବେ ଉଦ୍ଦେଶ୍ୟ କ'ଣ ରହିଛି ନା ପ୍ରାଥମିକ ସ୍ତରର ପରିବେଶ ଅଧ୍ୟୟନକୁ ସମନ୍ୱିତ ପାଠ୍ୟକ୍ରମ ପରିସର ଭାବରେ ପସନ୍ଦ କରିବା ଏହାର ଉଦ୍ଦେଶ୍ୟ ଗୁଡ଼ିକୁ ସିଲାବସ୍ ଅନ୍ତର୍ଭୁକ୍ତ ଧାରଣା ଓ ଧାରଣା ଧାରଣା ଗୁଡ଼ିକୁ ସମ୍ପର୍କିତ କରିବା ଧାରଣା ଓ ଘଟଣା ଗୁଡ଼ିକ କୁ ପାଠ୍ୟପୁସ୍ତକ ଚିହ୍ନଟ କରିବେ ଏବଂ ଶ୍ରେଣୀଗୃହରେ ସେଗୁଡ଼ିକର ଶିକ୍ଷାଦାନ ଶିକ୍ଷଣର ବିଭିନ୍ନ ପଦ୍ଧତି ପନ୍ଥା ବିଷୟରେ ସଚେତନ କରିବେ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାସଙ୍ଗିକ ଓ ଆବଶ୍ୟକତା ଭିତ୍ତିକ ଶିକ୍ଷଣ ଅଭିଜ୍ଞତା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ ସମସ୍ତ ଶିକ୍ଷାର୍ଥୀଙ୍କୁ ଅର୍ଥ ପୂର୍ଣ୍ଣ ଭାବରେ ନିୟୋଜିତ କରିବାକୁ ଶିକ୍ଷଣ ସୁଯୋଗ ସଂଗଠନ କରିବେ ପରିବେଶ ଅଧ୍ୟୟନରେ ଶିକ୍ଷଣ ଫଳାଫଳ ଆଧାରରେ ଶିକ୍ଷଣ ଅଗ୍ରଗତିକୁ ଆକଳନ କରିବାକୁ ମାନ୍ୟ ଧାରଣାର ବିଭିନ୍ନ କୌଶଳ ବିଭିନ୍ନ କୌଶଳ ଭାବରେ ବ୍ୟବହାର କରିବେ ତ ଆପଣ ଦେଖୁଛନ୍ତି তো ইী আমি দেখিব দেখিবা ত'লে পাঠ্যক্ৰম পাৰ অন্তৰ্ভুক্ত পৰিৱেশ অধ্যয়ন ৰদেশ্য ৰবেশ অধ্যয়নৰ পৰিচৰ কণ ৰ সেইটোৱে আপুনি দেখিব এইবোৰ আপোনাৰ পি ডি এফ ডাউনলোড কৰা পঢ়ি নেকি আকৌ লেখি নেবে নোটছ তাঠ্যক্ৰমৰ প্ৰত্যাশা আমি পিলাটো কণ কৰি পাৰিবা পিলা কণ আমাক আউটকম দে পৰিৱেশ অধ্যয়ন শিক্ষণৰ ফলাফল কণ ৰ পরিবেশ অধ্যয়ন শিক্ষা দান শিক্ষণপ্রে সম্বল কৌশল কম রেখান পরনাই কৌশল সমূহ কেভাবে আপনার প্রকল্প দেন আলোচনা পরীক্ষণ অন্বেষণ দে সরবেক্ষণ ও সাক্ষাৎকার নেক্সট রয়েছে অভিজ্ঞতা বিনিময় ও অভিনয় এসব রয়েছে এবং তাস্ত ক্ষেত্র পরিভ্রমণ ফিল্ড ভিজিট রয়েছে ଏବଂ ନେକ୍ସଟ ରହିଛି ଆମର ଶିକ୍ଷକ ଶିକ୍ଷଣ ସମ୍ବଳ କ'ଣ ଶିକ୍ଷଣ ସମ୍ବଳ ଆମେ ରହିଛି ଆମେ ଯେମିତି ପାଠ୍ୟପୁସ୍ତକ ହେଉ ବି ଟିଏଲ୍ଏମ୍ କଥା କହୁଛେ ଆମେ ସହାୟକ ପଠନ ହେଉ ଦୃଶ୍ୟ ସାମଗ୍ରୀ ଦୃଶ୍ୟ ଏବଂ ଶ୍ରାବ୍ୟ ସାମଗ୍ରୀ ହେଉ ଆମେ ଯେଉଁଟା ପିଲାଙ୍କୁ ଶୁଣିବା କାର୍ଟୁନ ହେଉ ପ୍ରାକୃତିକ ପରିବେଶ ସବୁ ରହିଛି ଏବଂ ଆମେ ଦେଖିବା ନେକ୍ସଟ ଏନ୍ସିଆର୍ଟିର ପରିବେଶ ଅଧ୍ୟୟନ ପାଠ୍ୟପୁସ୍ତକ ମୁଖ୍ୟତଃ ଛଅଟି ବିଷୟବସ୍ତୁ ଉପରେ ପର୍ଯ୍ୟବେଶିତ କ'ଣ ନା ପରିବାର ଓ ବନ୍ଧୁବାନ୍ଧବ ଖାଦ୍ୟ ଜଳ ବାସଗୃହ ଭ୍ରମଣ ଓ ଆମେ ତିଆରି କରୁଥିବା ଜିନିଷ এই চব ৰেৰে টেলে মনে কৰোঁ ল' কষ্ট আৰু নো কষ্ট বিনা পইচাৰে হ'ব বা স্বল্প পইচাৰে হ'ব তাৰ গ্ৰাফিক্স গ্ৰাফ ৰ অধন আপুনি দেখি পাৰ্চে কণ পৰিৱেশ অধ্যয়ন কাংকিং কিপৰি কৰা যাব এই চব ৰ শিশুকেন্দ্ৰিক ৰ ব্খানামূলক ৰব বহু অৱশেষ ৰ আহিব এইটো কমপ্লিট গ্ৰাফ ৰ শেষ আমি ইষ্ট আপোনাক গ্ৰাফ দৌচু जोड़ा पी मार दे जो आप हेल्पफुल लाइव है और पी डेफ टी बारमार कहते हैं आपको डिस्क्रिपन दिज टेलीग्राम पारे टेलीग्राम जॉइन हूं आप टेलीग्राम आप प्रथम डाउनलोड करूँ आप स्टोर देन आपन को मड्यूल अलरेडी एक रु छः जानक नोट्स पुणी सात आठ दबू আপেৰে যোন নোৱাৰ নোটাই আছে সেইটোৱে আমি সেই প্ৰ'ভাইড কৰি পাৰিব নিশ্চিতভাৱে আপোনাৰ ডাউনলোড কৰি দিয়া ডেছক্ৰিপশ্যন লিংক অঁ আবাউট লিংক অঁ আপোনাৰ ক্লিক কলে জইন কৰবে কিন্তু তাৰপিছত আপোনাক প্লেষ্ট'ৰ ডাউনলোড কৰি হ'ব পাৰিব তো আশা কৰিবি আপোনাক এই ভিডিঅ' মাধ্যমতে কমপ্লিট ইনফৰ্মেচন দি পাৰিছে আপোনাৰ হেল্পফুল ৰবে পুনি আপোনাক দেখা হ'ব নেক্সট ভিডিঅ'টো যাই দিয়ক